ନମସ୍କାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ ତ ଆଜିର ଅପଡ଼େଟ୍ ହେଉଛି ସମ୍ବାଦ ବାର୍ଷିକ ପ୍ରତିଯୋଗିତା ପାଇଁ ପଞ୍ଜିକରଣ ଆରମ୍ଭ ଆପଣମାନେ ଜାଣିଛନ୍ତି ସମ୍ବାଦ ହେଉଛି ଓଡ଼ିଶା ଓଡ଼ିଶାର ଗୋଟିଏ ଦୈନିକ ମୁଖ୍ୟ ଖବରକାଗଜ ସେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତା'ର ବାର୍ଷିକ ପ୍ରତିଯୋଗିତା ପାଇଁ ବହୁତ ଗୁଡ଼ିଏ ପ୍ରତିଯୋଗିତାର ଆୟୋଜନ କରୁଛି ରାଜ୍ୟର ସର୍ବାଧିକ ପ୍ରସାରିତ ତଥା ପଠିତ ଖବରକାଗଜ ସମ୍ବାଦ ଚଳିତ ବର୍ଷ ଅଣଚାଳିଶତମ ସ୍ୱର୍ଣ୍ଣ ନକ୍ଷତ୍ର ପାଳନ କରିବାକୁ ଯାଉଛି ଏହି ଅବସରରେ ପ୍ରତିବର୍ଷ ଭଳି ଏଥର ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଲାଗି ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତାର ଆୟୋଜନ କରାଯାଉଛି ଏଥିଲାଗି ଅନଲାଇନ୍ ପଞ୍ଜିକରଣ ଆରମ୍ଭ ହୋଇସାରିଛି ଦେଖନ୍ତୁ ସମ୍ବାଦର ବାର୍ଷିକ ପ୍ରତିଯୋଗିତା ପାଇଁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟରେ ଅନଲାଇନରେ ଆବେଦନ କରାଯିବ ଯେହେତୁ ସମ୍ବାଦ ଏବର୍ଷ ଅଣଚାଳିଶତମ ସ୍ଵର୍ଣ୍ଣକ୍ଷେତ୍ର ପାଳନ କରିବାକୁ ଯାଉଛି ସେଥିପାଇଁ ପ୍ରତିବର୍ଷ ଭଳି ପୁନର୍ବାର ମଧ୍ୟ ଏବ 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 ଏବର୍ଷ ସମ୍ବାଦ ବାର୍ଷିକ ପ୍ରତିଯୋଗିତା ଆରମ୍ଭ କରିବାକୁ ଯାଉଛି ଆସନ୍ତା ସେପ୍ଟେମ୍ବର ଏଗାର ତାରିଖ ରବିବାର ରବିବାରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ପ୍ରତିଯୋଗିତା ପ୍ରକ୍ରିୟା ଆରମ୍ଭ ହେବ ଉକ୍ତ ଦିନ ଚିତ୍ରାଙ୍କନ ହସ୍ତାକ୍ଷର ଭାଷାଜ୍ଞାନ ପ୍ରବନ୍ଧ ଭଳି ତିନୋଟି ବିଭାଗରେ ପ୍ରତିଯୋଗିତା ହେବ ଏ ଏକମରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଚିତ୍ରାଙ୍କନ ଷଷ୍ଠରୁ ଅଷ୍ଟମ ଛାତ୍ରଛାତ୍ରୀମାନଙ୍କ ପାଇଁ ହସ୍ତାକ୍ଷର ନବମ ଏବଂ ଦଶମ ଛାତ୍ରଛାତ୍ରୀମାନଙ୍କ ପାଇଁ ଭାଷାଜ୍ଞାନ ଓ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହେବ ସେହିଭଳି ସେପ୍ଟେମ୍ବର ଅଠର ତାରିଖ ରବିବାର କଲେଜ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଭିତରକୁ ସାରେଗାଁ ପ୍ରତିଯୋଗିତା ହେବ ଦେଖନ୍ତୁ ସେପ୍ଟେମ୍ବର ଏଗାର ତାରିଖରୁ ସେପ୍ଟେମ୍ବର ଏକ ରବିବାର ପଡ଼ୁଛି ରବିବାର ରବିବାର ଠାରୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି ସ୍କୁଲ ଛାତ୍ରଛାତ୍ରୀମାନେ ଚିତ୍ରାଙ୍କନ ହସ୍ତାକ୍ଷର ଭାଷାଜ୍ଞାନ ଏବଂ ପ୍ରବନ୍ଧ ଭଳି ଏହି ତିନୋଟି ବିଭାଗରେ ପ୍ରତିଯୋଗିତା କରିପାରିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ଚିତ୍ରାଙ୍କନ ରଖାଯାଇଛି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ହସ୍ତାକ୍ଷର ରଖାଯାଇଛି ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଭାଷା ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା ରଖାଯାଇଛି ସେହିପରି କଲେଜ ଆଉ

পৰীক্ষা অনলাইন নাম পঞ্জীকৰণ প্ৰক্ৰিয়া আৰম্ভ হৈচাৰিছে এই আপোনাৰ দেখুচি এচ টি পি এছ কম্পিটিছন ডট সম্বাদ ডট ইন নামক পঞ্জীকৰণ কৰি ছাত্ৰ ছাত্ৰী মানে এই পৰীক্ষা দিবাৰ সুযোগ পাৰিব ইয়াতীত মোবাইল ফোন প্লেষ্ট সম্বাদ আম ওড়া আপ ডাউনল'ড কৰিছে নাম পঞ্জীকৰণ কৰি পাৰিব এতিপ্য় কোনো দিয় দাখল কৰিবকে ঠিক অঁ পূৰ্ববৰ্শ ভৰিবৰ্ষ সম্বাদৰ ৱেবছাইট কম্পিটিছন ডট সম্বাদ ডট ইনৰে আপোনাৰ যায় নিজ ফোন নম্বৰ দি লগ ইন কৰি আপোনাৰ প্ৰতিযোগিতা আবেদন কৰি পাৰিব ଏହା ମଧ୍ୟ ଆପଣ ପ୍ଲେ ଷ୍ଟୋର ଗୁଗୁଲ୍ ପ୍ଲେଷ୍ଟୋରରୁ ସମ୍ବାଦ ଆମ ଓଡ଼ିଶାରେ ଆମେ ଆପ୍ ଡାଉନଲୋଡ଼ କରିପାରିବେ ସେଇ ଆପ୍ ଇନଷ୍ଟଲ୍ କଲେ ସେଥିରେ ଆପଣ ସବୁ ଡିଟେଲ୍ସ ବା ସବୁ ସୂଚନା ଥିବ ଯାହା ମାଧ୍ୟମରେ ଆପଣ ସେଇଟା ଆବେଦନ କରିପାରିବେ ଆଉ ଗୋଟିଏ ଖୁସି କଥା ହେଉଛି ଏହି ପ୍ରତିଯୋଗିତାରେ ଆବେଦନ କରିବା ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ ବା ସମ୍ପୂର୍ଣ୍ଣ ମାଗଣା ଆପଣ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ହେଲେ ଟଙ୍କାଟିଏ ମଧ୍ୟ କାହାକୁ ଦେବା ପଡ଼ିବ ନାହିଁ ଏହି ପରୀକ୍ଷାରେ ଚାରି ହଜାରରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ ପୁରସ୍କାର ଜିତିବାର ସୁବର୍ଣ୍ଣ ସୁଯୋଗ ରହିଛି ତେଣୁ ଏହି ଯେଉଁ ପ୍ରତିଯୋଗିତା ହେବ ସମୁଦାୟ ଚାରି ହଜାର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯିବ ବହୁତ ଛାତ୍ରଛାତ୍ରୀ ଅଂଶଗ୍ରହଣ କଲେ ଜିତିବାର ମଧ୍ୟ ସମ୍ଭାବନା ବହୁତ ରହିଛି ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରୁ ପ୍ରତି ବିଭାଗର ଛାତ୍ରଛାତ୍ରୀମାନଙ୍କୁ ଚୟନ କରି ପୁରସ୍କୃତ କରାଯିବା ସହିତ ସେମାନଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ କରାଯିବ ଦେଖନ୍ତୁ ଆପଣ ଯଦି ଭାଗ ନେଉଛନ୍ତି ଆପଣଙ୍କର ଇନ୍ଷ୍ଟିଚ୍ୟୁଟ୍ ବା ଆପଣଙ୍କ କଲେଜ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଅଂଶଗ୍ରହଣ କରିଥିବା ଏବଂ ଅଂଶଗ୍ରହଣ କରିସାରିଲା ପରେ ପ୍ରଥମ ଦ୍ୱିତୀୟ ଏବଂ ତୃତୀୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯିବ ତା ଛଡ଼ା ପ୍ରଥମ ଦ୍ୱିତୀୟ ହୋଇଥିବା ଅଂଶଗ୍ରହଣକାରୀମାନଙ୍କୁ ରାଜ୍ୟସ୍ତରୀୟ ଭାବେ ବିବେଚିତ କରାଯିବ ଏଇଟା ରାଜ୍ୟସ୍ତରୀୟ ପ୍ରତିଯୋଗିତାଟା ଭୁବନେଶ୍ୱର ସମ୍ବାଦ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ରାଜ୍ୟସ୍ତର ପ୍ରତି ବିଭାଗରେ ପ୍ରଥମ ଦ୍ୱିତୀୟ ତୃତୀୟ ସ୍ଥାନ ଅଧିକାର କରିଥିବା କୃତୀମାନଙ୍କୁ ଯଥାକ୍ରମେ ଦଶ ହଜାର সাত হাজাৰ পাঁচশ পাঁচ হাজাৰ টকা পুৰস্কাৰ প্ৰদান কৰা দেখোন যে ৰাজ্যস্তৰৰে প্ৰথম দ্বিতীয় আৰু তৃতীয় মানে ফাৰ্ষ্ট ছেকেণ্ড থাৰ্ড হেৰি ফাৰ্ষ্ট পিলা দহ হাজাৰ টকা ছেকেণ্ড পিলা সাত হাজাৰ পাঁচশ টকা থাৰ্ড যে থাৰ্ড হৈ থাকিব সেই পাঁচ হাজাৰ টকা পুৰস্কাৰ দিয়া যাব গোটেই বহুত বৰ খুচি কথা হ'ব এথৰ চাৰি হাজাৰ ৰ অধিক ছাত্ৰ ছাত্ৰী মানুহ পুৰস্কাৰ দিয়া যাব তুমি আপুনি পাৰ্টিচিপেট কৰোঁ নিজৰ কলা দক্ষতা প্ৰদৰ্শন কৰোঁ